ଆଜି ଦେବସ୍ନାନ ପୂର୍ଣ୍ଣିମା। ଦୁଇ ବର୍ଷ ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଦ୍ୟ ପର୍ବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ଦେଖିବା ସହ ମହାପ୍ରଭୁଙ୍କ ଗଜବେଶକୁ ସିଧାସଳଖ ଦର୍ଶନ କରିବେ ଭକ୍ତ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 9:30 ରୁ 11:30 ମଧ୍ୟରେ ଜଳବିଜେ ସ୍ନାନ ନୀତି, ଦିନ 12:15 ରେ ଛେରା ପହଁରା, ଦିନ 12:30 ରୁ 2:30 ମଧ୍ୟରେ ମହାପ୍ରଭୁଙ୍କ ଗଜାନନ ବେଶ କରାଯିବ। ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାକୁ ଚାହିଁବେ ସେମାନଙ୍କ ପାଇଁ ଅଲଗା ବ୍ୟାରିକେଡ୍ ହୋଇଥିବା ବେଳେ ଶ୍ରୀମନ୍ଦିର ପଟୁ ସ୍ନାନ ବେଦୀକୁ ଆସି ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କରିବାକୁ ଚାହୁଁଥିବା ଭକ୍ତଙ୍କ ଲାଗି ଅଲଗା ବ୍ୟାରିକେଡ୍ କରାଯାଇଛି। ସ୍ନାନ ଯାତ୍ରା ପାଇଁ ପୁରୀରେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିଭଳି 40ରୁ ଅଧିକ ସ୍ଥାନରେ ସିସିଟିଭି ଲଗାଯିବା ସହ ଏଥିପାଇଁ ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍, ଓଡ଼ିଆ।